କେତେ ଜୋର ବର୍ଷା ହଉଛି ଲୋ। ଇସ୍ ଲୁଚି ପଡୁଛି ଲୋ। ପୁରା କରାଣ୍ଡି ମାଛ ଭଜା, ଗଡ଼ିଶ ମାଛ। ବର୍ଷା ଦେଖୁଛୁ ନହେଲେ କେତେ ଜୋର ହଉଛି। ଆଁ ଆରେ ଆଉ ଗୋଟେ ମାଛ କଣ ସିଆଡେ ପଳେଇଲାଣି। ଶୀଘ୍ର ଶୀଘ୍ର ଭାଜିକି ରାନ୍ଧିଦେନି ଖାଇ ଖୁଆ ଦବା। ମାଛ ଖାଇବୁ ନା ଲୋ ଝିଅ? ଓ ହୁଁ ନା ଢୁଁ ଆଣିଥିଲି କିଲୋ। ଆଁ ଆଁ କଣ ଲୋ? ମାଛ କି ମାଛ ଖାଇବୁ ଲୋ? ବେଶୀ ଚଢିବ ନା ଶୀଘ୍ର ଶୀଘ୍ର ଭାଜେ। ହଲେ ଧନ ଧନ ନା ଚୋପା। ବର୍ଷା ଦେଖୁଛୁ ନା କେତେ ଜୋର ହଉଛି।